କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ, ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ, ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ, ତେଣୁ ନବୀନ କେମିତି ଓଡ଼ିଶାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ, ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ, ତାହେଲେ ଓଡ଼ିଶା ତା'ର ବହୁତ ପଛରେ ଅଛି ଏଥିରେ।